ସମ୍ବଲପୁର ଜିଲ୍ଲାରେ ଚାଷୀକୁ ଚିନ୍ତା ବଢ଼ଉଛି ମିଲର୍ କ କଟି ଛଟି ଓ ଏହାକୁ ନେଇ ଆଜି ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ସମ୍ବଲପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରା କରାଇଥିଲା। ଦେଖୁଥିବେ ବର୍ତ୍ତମାନ ରାତି ହୋଇଛି, ପାଖାପାଖି 8ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି। ସମ୍ବଲପୁରର ଦେଖୁଥିବେ ବରିଷ୍ଠ ବିଜେପି ନେତା ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି କୁଚିଣ୍ଡାର, ଏମିତିକି ରେଙ୍ଗାଲି ବିଧାୟକ ମଧ୍ୟ ଅଛନ୍ତି। ଦେଖୁଥିବେ ଯେ ଏମାନେ ସମସ୍ତେ ଆଜି ଆସୁଥିଲେ ସମ୍ବଲପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରା କରିଥିଲେ। କାହିଁକି ନା ଆଜି ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ମଣ୍ଡିମାନଙ୍କରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, କଟନି ଛଟି ଯୋଗୁଁ ଧାନ ଉଠି ପାରୁନି। ସିଧାସଲଖ ଅଛନ୍ତି ଜଣେ ଚାଷୀ କହିବା, ଏମିତିକି ପୂର୍ବତନ ବିଧାୟକ ଅଛନ୍ତି କୁଚିର, ତାଙ୍କର ପ୍ରତିକ୍ରିୟା ରଖିବା। ଏ ଦେଖୁଛୁ ବର୍ତ୍ତମାନ ସମୟରେ ଏହି ସମୟରେ ମଧ୍ୟ ଧାନ କିଣିବା ସମୟ ବର୍ତ୍ତମାନ ସରିଛି, ଆଉ ବିଭିନ୍ନ ମଣ୍ଡିମାନଙ୍କର ହଜାର ହଜାର ଧାନ ମଧ୍ୟ ପଡ଼ି ରହୁଛି। କ'ଣ ଆଜି ଆପଣଙ୍କ ମୁଖ୍ୟତଃ ଅଭିଯୋଗ କ'ଣ ରହିଥିଲା? ଦେଖନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ ମାସ ନଭେମ୍ବର 21 ତାରିଖରୁ ମଣ୍ଡିରେ ଧାନ ପଡ଼ି ରହିଛି, ପାଖାପାଖି 4 ଲକ୍ଷ ବସ୍ତା ମଣ୍ଡିରେ ଧାନ ପଡ଼ି ରହିଛି। ଆଜିକୁ 24 ଦିନ ହୋଇଗଲାଣି, ମାତ୍ର କେଉଁଠୁ 4000 କୁଇଣ୍ଟାଲ, କେଉଁଠୁ 5000 କୁଇଣ୍ଟାଲ ଏମିତି ଉଠିଛି। ମାନେ ଦୁର୍ଭାଗ୍ୟର ବିଷୟ, ଆଉ 5 ଦିନ ପରେ ସେ ସବୁ ଲେପ୍ସ ହୋଇଯିବ, କେଉଁଠି ବିକ୍ରି କରିବେ, ଏ ପ୍ରକାର ଚିନ୍ତା ପଡ଼ିଛି। ଆଜି ଦୁଇ ଦିନ ହେଲା ରାଜ୍ୟ ସଭାପତି ସମୀର ମହାନ୍ତି, ବିଧାୟକମାନେ ଆମେ ସମସ୍ତେ ବିଭିନ୍ନ ମଣ୍ଡି ଦେଖିଲୁ, ଆଉ ବିଭିନ୍ନ ମଣ୍ଡି ଦେଖିଲା ପରେ ଏଠିକାର ପ୍ରଶାସନ ନିଦ୍ରା ଭଙ୍ଗ ହେଲା, ଓଡ଼ିଶା ସରକାରଙ୍କ ନିଦ୍ରା ଭଙ୍ଗ ହେଲା। ତାର ଆର ଦିନ 10-12 ପ୍ରତ୍ୟେକ ମଣ୍ଡିକୁ ଗାଡ଼ି ପହଞ୍ଚିଗଲା। ମାନେ ଏଠି ସବୁଠାରୁ ଜଣାଯାଉଛି ଯେ କଟନି ଛଟନି ଯେତେ ଲେଟ୍ ହେବ, ମାସ ଯେତେବେଳେ ପୁରିବ ସେତେବେଳେ କଟନି ଛଟିର ମୂଲ୍ୟ ଆହୁରି ବଢ଼ିଯିବ। ସେହି ଦୃଷ୍ଟିରୁ ଏଠିକାର ପ୍ରଶାସନ, ଓଡ଼ିଶା ସରକାର ସେ ପ୍ରକାର ଗୋଟେ ପ୍ଲାନିଂ କରିଛି। ଏହା ଆମେ ଆଜି ଯେଉଁ CSO ସମ୍ବଲପୁର ଟୁଡ଼ୁ ଅଛନ୍ତି ତାଙ୍କଠାରୁ ବୁଝିଲୁ ଯେ କଟନି ଛଟନି ଏମାନେ ବ୍ୟବସ୍ଥା କରିଛନ୍ତି। ଗୋଟେ ମିଲର୍ କହିଲା ଆମେ 4.5 କିଲୋ ଆମେ କଟନି ଛଟନି ଆମର ସିଦ୍ଧାନ୍ତ ହୋଇଗଲା, ମାନେ ଭଲ ଧନ, ସେଇଟା ମିଲର୍ କହୁଛି ଭଲ ଧନ, ପୁଣି ଆମର ସିଦ୍ଧାନ୍ତ ହେଲା 4.5 କିଲୋ କଟନି ହେବ। ଏଠୁ ଭାବନ୍ତୁ ଯେ କେତେ ଟଙ୍କା ଏମାନେ ଖାଉଛନ୍ତି। ଆମେ ହିସାବ କରୁଥିଲୁ ଯେତେ ବିକ୍ରି ହୋଇଛି ବର୍ତ୍ତମାନ ସୁଦ୍ଧା ସମ୍ବଲପୁର ଜିଲ୍ଲାର, ସେଥିରେ 200 କୋଟି ଟଙ୍କା ଆଜି କଟନି ଛଟନିରେ ତାଙ୍କର ଲାଭ ଅଛି, କଟନି ଛଟନିରେ। ମାନେ ଚିନ୍ତା କରନ୍ତୁ ଏ ପ୍ରକାର ପରିସ୍ଥିତି ହୋଇଛି। ସେ ପରିସ୍ଥିତିକୁ ନେଇ ଭାରତୀୟ ଜନତା ପାର୍ଟି ବହୁତ ଉଦ୍ବିଗ୍ନରେ ଆଜି ରାଜ୍ୟ ଜିଲ୍ଲା ସଭାପତି ଗିରିଶ ପଟେଲଙ୍କ ନେତୃତ୍ୱରେ, ନାଉରୀ ନାୟକ ଯିଏକି ବେଙ୍ଗାଲୁରୁ ବିଧାୟକ ଅଛନ୍ତି, ସମସ୍ତେ ଆମେ ଆସିଥିଲୁ। ଆସିଲା ବେଳେ ଦେଖୁଛୁ ଯେ ଏବଂ ତାକୁଠୁ କହିଛୁ କଟନି ଛଟନି ବନ୍ଦର ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କଟନି ଛଟନି ନ ହେବା ପାଇଁ। ଯଦି ଆଗାମୀ ଦିନ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ଜିଲ୍ଲା ନେତୃତ୍ୱ ସମସ୍ତଙ୍କର ଗହଣରେ ଦୁର୍ବାର ଆନ୍ଦୋଳନ ହେବ, ଆଉ ସେଥିପାଇଁ ଏ ସରକାର, ଓଡ଼ିଶା ସରକାର ଦାୟୀ ରହିବେ। ଇଏ ଦେଖୁଛୁ ଇଏ ସମସ୍ୟା ଆଜି ନୁହେଁ, ମଣ୍ଡି ଏବେଠୁ ଖୋଲିଲା ସେଦିନଠୁ ସମସ୍ୟା ଆରମ୍ଭ ହୋଇଛି, ତଥାପି ସମାଧାନ ହୋଇପାରୁନି। ଏମିତିକି ଆଉ କିଛି ଦିନ ପରେ ମଣ୍ଡି ମଧ୍ୟ ବନ୍ଦ ହେବ, ଧାନ କିଣା ବନ୍ଦ ହେବ, କ'ଣ ଲାଗୁଛି ସମସ୍ୟା ସମାଧାନ ହୋଇପାରିବ କି ଆପଣଙ୍କୁ? ଚାଷୀ ପ୍ରକୃତିରେ ବହୁତ ଯନ୍ତ୍ରଣାରେ ଅଛି। ଚାଷୀ ପ୍ରଥମତଃ ଆରମ୍ଭ ହେଲା ମାତ୍ରେ ଟୋକନ୍ର ସମସ୍ୟା ଆସିଲା, ଯାହାର ଧାନ ହୋଇଯାଇଛି ତା ପାଖରେ ଟୋକନ୍ ନଥିଲା, ଟୋକନ୍ ଆସିଯାଇଛି, ଆଣି ମଣ୍ଡିରେ ଧାନ ପକାଇ ଦେଇଛି, ଆଜି 20 ଦିନ 22 ଦିନ 24 ଦିନ ଧରି ଧାନ ପକାଇ ରଖିଲା, ତା'ର ଟୋକନ୍ ଲେପ୍ସ ହୋଇଯିବ ଆଉ କିଛି ଦିନ ପରେ। ତ ଇଏ ଯେଉଁ ବ୍ୟବସ୍ଥା କରିଛନ୍ତି ତାହେଲେ ମିଳିତ ଭଗତ ମଧୁଚନ୍ଦ୍ରିକା, ଏଠି ମିଲର୍ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଟୋଟାଲି ମଧୁଚନ୍ଦ୍ରିକା କରିକିରି ଇଏ ଗୋଟେ ଅର୍ଥ ଉପାର୍ଜନ କରିବାର ଯୋଜନା କରିଛନ୍ତି, ତେଣୁ ଆମେ ତା'ର ଦୃଢ଼ ବିରୋଧ କରୁଛୁ। ଆଜି ଚାଷୀ ରାତି ତାହେଲେ ଧରିକିରି ମଣ୍ଡିରେ ଶୋଉଛି, ସେ ମଣ୍ଡିରେ କିଛି ନାହିଁ, ଗୋଟେ ତ୍ରିପାଲ ଦେବା ପାଇଁ ବି RMC କ୍ଷମତା ନାହିଁ, ଚାଷୀକୁ ଧାନ ଘୋଡ଼େଇବା ପାଇଁ ଯେଉଁ ତ୍ରିପାଲ ଦେବା ବ୍ୟବସ୍ଥା ବି RMC କରିପାରୁନି। ତେଣୁ ଏସବୁ ଅବ୍ୟବସ୍ଥା ନେଇକରି ଆଜି ଆମେ CSOକୁ କହିଛୁ, ଯଦି ଏସବୁ କଟନି ପ୍ରକ୍ରିୟା ବନ୍ଦ ନ ହେବ ତାହେଲେ ଆନ୍ଦୋଳନ ବହୁତ ପ୍ରଚଣ୍ଡ ଆନ୍ଦୋଳନ ହେବ, ଆଉ ସେଥିପାଇଁ ଯାହା ବି ଅପ୍ରୀତିକର ପରିସ୍ଥିତି ହେବ ସେଥିପାଇଁ ପ୍ରଶାସନ ହିଁ ନିଜେ ଦାୟୀ ରହିବ। ନିଶ୍ଚିତ ପକ୍ଷେ ଯାହା ଦେଖୁଥିଲେ ବିଜେପି ବିଧାୟକମାନଙ୍କ ପ୍ରତିକ୍ରିୟା ରଖୁଥିଲା, ପୂର୍ବତନ ବିଧାୟକ ମଧ୍ୟ କହୁଥିଲେ, ରେଙ୍ଗାଲି ବିଧାୟକ ମଧ୍ୟ କହୁଥିଲେ ସମାନ କଥା ଯେ ବର୍ତ୍ତମାନ ସମୟରେ ଚାଷୀଙ୍କ କଟନି ଛଟି ଅଧିକ କରାଯାଉଛି। ଦେଖୁଥିବେ ଇଏ ସେଯାସର ଦେଖୁଥିବେ ସମ୍ବଲପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖ ଅଛନ୍ତି, ପାଖାପାଖି 2-3 ଘଣ୍ଟା ଧରିକି ସମ୍ବଲପୁର ଜିଲ୍ଲା ଯୋଗାଣ ଅଧିକ ଘେରିକି ରହିଥିଲେ, ସମସ୍ତ ସମସ୍ୟାକୁ ନେଇ ଆଲୋଚନା କରୁଥିଲେ, ତଥାପି କୌଣସି ପ୍ରକାର ନିଷ୍କ୍ରିୟ ବାହାରି ପାରିଲାଣି। ଏମିତିକି ତାଙ୍କ କିଛି ଦିନ ସୁଯୋଗ ଦେଇଛି ଯେଉଁ ସମୟରେ କି ସେମାନେ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ବର୍ତ୍ତମାନ ସମୟରେ ପ୍ରତିଶ୍ରୁତି ଦେବା ପରେ ବିଜେପି ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ଘେରାଉ ଥିଲା ତାକୁ ବର୍ତ୍ତମାନ ସମୟରେ ବନ୍ଦ କରିଛି।
निश्चित पक्षे आम आशा करवा जो दाबी रही है जो दाबी बर्तमान समय पूरण करेंगे और निश्चित भाव जो ये दाबी को तुरंत जब पूरण न कराए तो भारतीय जनता पार्टी पक्ष पुणी दुर्बार आंदोलन कर बड़ धरण आंदोलन कर सम्बलपुर बीजेपी पक्ष कहुच्छे। सम्बलपुर कैमेरा पर्सन रिसिंग सह मलय भई अर्गस न्यूज।